हाय साଙ୍ଗମାନେ, ମୁଁ ଆପଣଙ୍କୁ ଯାହା ଆଜି କହିବି ସେ କୌଣସି ଗପ ନୁହେଁ କି କାହାଣୀ ନୁହେଁ। ଏଇଟା ମୋ ଷ୍ଟୋରି ଅଫ୍ ଲାଇଫ୍, ଯାହାକି ଆପଣମାନଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି। ମୋ ଲାଇଫରେ କ'ଣ ହେଇଛି କ'ଣ ନାହିଁ ସେସବୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟି ଦେଖିବେ। ମଣିଷ ଯେତେବେଳେ ଜନ୍ମ ନିଏ ସେତେବେଳେ ସେ ତା'ର ଜୀବନର କ'ଣ ସବୁ ଆଗକୁ ଘଟିବ, ତା'ର ଜୀବନରେ କ'ଣ ସବୁ ଦୁଃଖର ପାହାଡ଼ ଅଛି, ତା'ର ଭାଗ୍ୟରେ ସବୁ କ'ଣ ରହିଛି ସେ ନିଜେ ବି ଜାଣିନଥାଏ। ସେ ଭାବୁଥାଏ ମୁଁ ବଡ଼ ହେଇ ଏଇ କାର୍ଯ୍ୟ କରିବି, ସେ କାର୍ଯ୍ୟ କରି ଭଲରେ ରହିବି। କିନ୍ତୁ ସେ ଜାଣିନଥାଏ ଭାବିବା ଆଉ କରିବା ଭିତରେ ବହୁତ ପାର୍ଥକ୍ୟ ରହିଛି। ସେମିତି କିଛି ମୋ ଲାଇଫରେ ଘଟିଛି, ଯାହାକି ମୁଁ ଆଜି କାହାଣୀ ରୂପରେ କହୁଛି। ମୁଁ ବି ଯେତେବେଳେ ଜନ୍ମ ହେଲି ମୁଁ ବି ଭାବୁଥିଲି କି ମୁଁ ଏଇଟା କରିବି ସେଇଟା କରିବି, କିନ୍ତୁ ସେସବୁ ଭାବନା ସତ୍ୟ ନୁହେଁ। ମୋର ପିଲାଦିନ ଘଟଣାର ଆରମ୍ଭ ହେଇଛି ମାମୁଁ ଘର।